ଜୟ ଜଗନ୍ନାଥ। ବନ୍ଧୁ କଣ, ପିତୃପକ୍ଷରେ ଖାଆନ୍ତୁ ନାହିଁ ଏହି ଜିନିଷ, ହୋଇଥାଏ ଘୋର ପାପ। ବନ୍ଧୁ କଣ, ଭାଦ୍ରବ ପୂର୍ଣ୍ଣିମା ଅର୍ଥାତ 18 ସେପ୍ଟେମ୍ବରରୁ ଆରମ୍ଭ ହେଲା ପିତୃପକ୍ଷ, ଯାହାକି 2 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ ଏବଂ ଏହି 15 ଦିନର ଅବଧିକୁ ଆମେ ପିତୃପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷ ବୋଲି ମଧ୍ୟ କହିଥାଉ ଏବଂ ଆମର ହିନ୍ଦୁ ଧର୍ମ ଅନୁସାରେ ଆମ ପାଇଁ ଏହି ପିତୃପକ୍ଷର ମହତ୍ଵ ଅଧିକ ରହିଥାଏ, କାରଣ ଆମର ପିତୃପୁରୁଷମାନେ ଏହି 16 ଦିନରେ ପିତୃଲୋକରୁ ପରଧାମକୁ ଆସିଥାନ୍ତି ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ତେଣୁ ଆମର ପରମ କର୍ତ୍ତବ୍ୟ ହେଉଛି ଏହି 16 ଦିନରେ ସେମାନଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ, କାରଣ ଆମେ ଯଦି ଏହି ସମୟରେ ସେମାନଙ୍କୁ ସନ୍ତୁଷ୍ଟ କରିଥାଉ ତେବେ ସେମାନେ ପୁନର୍ବାର ପିତୃଲୋକ ଯିବା ସମୟରେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ପିତୃଲୋକ ଆଶୀର୍ବାଦ କଲେ ସେହି ଆଶୀର୍ବାଦରେ ଆମର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ, ଆମ ଜୀବନରେ ସୁଖ ସମୃଦ୍ଧି ଧନ ବୈଭବ ସବୁକିଛି ପ୍ରାପ୍ତ ହୋଇଥାଏ। ଯେଉଁମାନଙ୍କର ସନ୍ତାନ ନଥାଏ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି ଯେ ପିତୃପୁରୁଷମାନଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ ହୋଇଥାଏ। ସେମାନେ ଯଦି ଆମକୁ ଆଶୀର୍ବାଦ କରନ୍ତି ତେବେ ଆମ ଜୀବନରେ କେବଳ ଶୁଭ ହିଁ ଶୁଭ ହୋଇଥାଏ। ମାତ୍ର କଣ ଆପଣମାନେ ଜାଣନ୍ତି, ଯଦି ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତି ତେବେ ଏହାର ଫଳ ଆମକୁ ଭୟାନକ ଭାବରେ ଭୋଗିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର ଉପରେ କିମ୍ବା କୌଣସି ଗୃହ ଉପରେ ପିତୃଦୋଷ ଲାଗିଥାଏ ସେହି ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖା ଦେଇଥାଏ। ଯାନବାହନ ଜନିତ ସ୍ୱାସ୍ଥ୍ୟ ସମସ୍ୟା ସମସ୍ତ ପ୍ରକାରର ସମସ୍ୟା ଗୃହରେ ଉତ୍ପନ୍ନ ହୋଇଥାଏ, ସେହି ଗୃହଟି ସମ୍ପୂର୍ଣ୍ଣ ରୂପରେ ଛାରଖାର ହୋଇଯାଇଥାଏ। ସେଥିପାଇଁ ବନ୍ଧୁ କଣ, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ନିଜର ପିତୃପୁରୁଷମାନଙ୍କୁ ଯଥାସମ୍ଭବ ସନ୍ତୁଷ୍ଟ କରିବା ପାଇଁ। ବନ୍ଧୁ, ଏହି ପିତୃପୁରୁଷ ପକ୍ଷରେ କିଛି ନିୟମ ଅଛି, ଯେଉଁ ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆମର ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏପରି କିଛି ନିଷେଧ କାର୍ଯ୍ୟ ରହିଥାଏ ଯେଉଁ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ଆମର ପିତୃପୁରୁଷ ଆମ ଉପରେ କ୍ରୋଧ ହୋଇଯାଇଥାନ୍ତି, ଯାହାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁ କଣ, ଆଜି ମୁଁ କିଛି ନିୟମ ବିଷୟରେ ଏବଂ କିଛି ବାରଣ ବିଷୟରେ କହିବାକୁ ଯାଉଛି, ଯେଉଁଗୁଡ଼ିକୁ ଆପଣ ପିତୃପକ୍ଷରେ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁ କଣ, ଆପଣମାନେ ଜାଣନ୍ତି ପିତୃପକ୍ଷରେ ଆମର ପିତୃପୁରୁଷମାନେ ଆମ ଗୃହକୁ ଆସିଥାନ୍ତି ଆମକୁ ଦେଖିବା ପାଇଁ ଏବଂ ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ବିଶେଷ ଭାବରେ ସେମାନେ କାଉ କୁକୁର ଗାଈ ରୂପରେ ଆମ ପାଖକୁ ଆସିଥାନ୍ତି। ତେଣୁ ଏହି ପିତୃପକ୍ଷରେ 16 ଦିନରେ ଆପଣ ପ୍ରତ୍ୟେକ ଦିନ ଗାଈ କୁକୁର ଏବଂ କାଉକୁ ଭୋଜନ ଦିଅନ୍ତୁ। ଜଣାନାହିଁ ସେମାନେ କେଉଁ ରୂପରେ ବି ଆପଣଙ୍କ ପାଖକୁ ଆସିଥିବେ ଏବଂ ମନେ ରଖନ୍ତୁ ଯେ ଭୋଜନ ସହିତ ଜଳ ମଧ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁ କଣ, ସେହି ସମୟରେ ଆପଣମାନେ କୌଣସି ଜୀବଜନ୍ତୁକୁ ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ କିମ୍ବା କୌଣସି ଜୀବଜନ୍ତୁକୁ ପ୍ରହାର ମଧ୍ୟ କରନ୍ତୁ ନାହିଁ। ବନ୍ଧୁ କଣ, ଏହି ସମୟରେ କିଛି ଜିନିଷ ଖାଇବା ମଧ୍ୟ ବାରଣ ରହିଥାଏ। ଆପଣ ଯଦି ସେହି ଜିନିଷ ଗୁଡ଼ିକୁ ପିତୃପକ୍ଷରେ ଖାଇଥାନ୍ତି ତେବେ ଆପଣମାନଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ପରିବା ଗୁଡ଼ିକ କ'ଣ କ'ଣ ଯେଉଁଗୁଡ଼ିକୁ ଏହି ପିତୃପକ୍ଷରେ ଖାଇବା ନିଷେଧ ଅଟେ। ପ୍ରଥମ ହେଲା ସାରୁ, ଏହି ସମୟରେ ସାରୁ ଖାଇବା ନିଷେଧ ଅଟେ। ବିଶେଷ କରି ଭୂମି ତଳେ ଯେଉଁ ସବୁ ପନିପରିବା ହୋଇଥାଏ ସେହି ପନିପରିବା ଗୁଡ଼ିକୁ ଖାଇବା ନିଷେଧ ବୋଲି ବିବେଚନା କରାଯାଇଥାଏ। ଦ୍ୱିତୀୟରେ ଆଳୁ, ଶ୍ରାଦ୍ଧ ସମୟରେ ଆଳୁ ଖାଇବା ଉଚିତ ନୁହେଁ, ଏହି ଦିନ ଗୁଡ଼ିକରେ ଆଳୁ ନିଷେଧ ବୋଲି ବିବେଚନା କରାଯାଏ। ଆଳୁର ପ୍ରସ୍ତୁତ କୌଣସି ବ୍ୟଞ୍ଜନ
ଶ୍ରାଦ୍ଧ ସମୟରେ ବ୍ରାହ୍ମଣମାନଙ୍କୁ ଦିଆଯାଇନଥାଏ। ପିଆଜ ରସୁଣ ପିତୃପକ୍ଷ ସମୟରେ ଶ୍ରାଦ୍ଧ ଦିନ ପିଆଜ ରସୁଣର ବ୍ୟବହାର କରିବା ଅନୁଚିତ ଅଟେ। ଏହା ଛଡ଼ା ମସୁର ଡାଲି ଶ୍ରଦ୍ଧାଳୁ ଶ୍ରାଦ୍ଧ କରିଥାନ୍ତି, ସେହି ସମୟରେ ମସୁର ଡାଲି ବ୍ୟବହାର କରିବା ଅନୁଚିତ ବୋଲି ବିବେଚନା କରାଯାଇଥାଏ। ଆପଣ ଯଦି ଶ୍ରାଦ୍ଧରେ ମସୁର ଡାଲିର ବ୍ୟବହାର କରନ୍ତି ତେବେ ଆପଣ ପିତୃଦୋଷର ଶିକାର ହୋଇପାରନ୍ତି। ଏହାପରେ ହେଉଛି ବୁଟ ଡାଲି। ପିତୃପକ୍ଷରେ କିମ୍ବା ଶ୍ରାଦ୍ଧ ଦିନ ଆପଣ ବୁଟ ଡାଲିର ପ୍ରସ୍ତୁତ କୌଣସି ଜିନିଷ ଖାଇବା ଉଚିତ ନୁହେଁ, କାରଣ ବୁଟ ଡାଲି ପିତୃପୁରୁଷମାନଙ୍କୁ ଅର୍ପଣ କରାଯାଏ। ଏହା ଛଡ଼ା ଆପଣ ପିତୃପୁରୁଷମାନଙ୍କର ଯେତେବେଳେ ଶ୍ରାଦ୍ଧ କରୁଛନ୍ତି ସେତେବେଳେ ସେହି ଶ୍ରାଦ୍ଧରେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ସେଥିରେ ମୂଳା ବ୍ୟବହାର କରିବା ମଧ୍ୟ ଅନୁଚିତ ଅଟେ। ବନ୍ଧୁଗଣ, ଏହା ବ୍ୟତୀତ ଆପଣମାନେ ଶ୍ରାଦ୍ଧ ସମୟରେ ବିରି ଡାଲି, ମସୁର ଡାଲି, କଳା ବିରି ଡାଲି, କଳା ସୋରିଷ, କଳା ଲୁଣ, କଲରା ଏବଂ କାକୁଡ଼ି ମଧ୍ୟ ଖାଇବା ଅନୁଚିତ ଅଟେ। ଏହି ସମୟରେ ଆପଣ କୌଣସି ବାସି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଏହା ବ୍ୟତୀତ ଆଉ କିଛି ନିୟମ ରହିଛି, ନିୟମ ଗୁଡ଼ିକ ଆପଣ ପିତୃପକ୍ଷରେ ପାଳନ କରିବା ଉଚିତ। ବନ୍ଧୁଗଣ, ଯେହେତୁ ଏହା ପିତୃପକ୍ଷ ଅଟେ ତେବେ ତେଣୁ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ଅନୁଚିତ ଅଟେ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ ଅଟେ। ଗୃହ ପାଇଁ ନୂତନ ଜିନିଷ କିଣିବା ମଧ୍ୟ ଉଚିତ ନୁହେଁ, ନୂତନ ଯାନବାହନ କିଣିବା ମଧ୍ୟ ଅନୁଚିତ ବୋଲି ଶାସ୍ତ୍ରରେ ପରାମର୍ଶ କରାଯାଇଛି। ଏହି ସମୟ ମଧ୍ୟରେ ଯେଉଁ ବ୍ୟକ୍ତି ଶ୍ରାଦ୍ଧ କରିବେ ସେ ନିଜର କେଶ କିମ୍ବା ନଖ କାଟିବା ମଧ୍ୟ ଅନୁଚିତ ଅଟେ। ବନ୍ଧୁଗଣ, ଶ୍ରାଦ୍ଧ ଦିନ ଆପଣ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ତାହାକୁ କଦାପି ଲୁହା ବାସନରେ ପ୍ରସ୍ତୁତ କରନ୍ତୁ ନାହିଁ। ଏବଂ ଶ୍ରାଦ୍ଧ ଦିନ ଏହି ପିତୃପୁରୁଷ ସମୟରେ ଯଦି ଆପଣଙ୍କ ଗୃହକୁ କିଛି ଭୋକିଲା ବ୍ୟକ୍ତି ଆସୁଛନ୍ତି ଉଚିତ ମାତ୍ରାରେ ଭୋଜନ କିମ୍ବା ଜଳ ପ୍ରଦାନ କରି ସନ୍ତୁଷ୍ଟ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କୁ ପିତୃପୁରୁଷ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଆପଣ ଯଦି ପ୍ରତିଦିନ କାଉ, କୁକୁର, ଗାଈ ଏବଂ ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତି ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଗରୁଡ଼ ପୁରାଣରେ ଲେଖା ଅଛି, ଜଣେ ବ୍ୟକ୍ତି ମୃତ୍ୟୁ ପରେ ଯମଲୋକକୁ ଗମନ କରିଥାନ୍ତି ଏବଂ ସେହି ଯମଲୋକକୁ ଯିବା ବାଟଟି ଅତ୍ୟନ୍ତ କଠିନ ହୋଇଥାଏ ଏବଂ ଆମର ପିତୃପୁରୁଷମାନଙ୍କର ସେହି କଠିନକୁ କମେଇବା ପାଇଁ ଆମେ ସେମାନଙ୍କୁ ପିଣ୍ଡଦାନ, ଶ୍ରାଦ୍ଧ ଏବଂ ତର୍ପଣ କରିଥାଉ, ଯାହାକି ସେମାନଙ୍କୁ ଖାଦ୍ୟ ସ୍ୱରୂପ ପ୍ରାପ୍ତ ହୋଇଥାଏ, ଯାହାଫଳରେ ସେମାନେ ଯିବା ବାଟରେ ସେମାନଙ୍କୁ ଭୋକିଲା ରହିବାକୁ ପଡ଼ିନଥାଏ ଏବଂ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାତ୍ର ଯେଉଁ ବ୍ୟକ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ କିମ୍ବା ତର୍ପଣ କରିନଥାନ୍ତି ସେମାନଙ୍କର ପିତୃପୁରୁଷ ଯେତେବେଳେ ଏହି ପିତୃପକ୍ଷରେ ଧରାଧାମକୁ ଆସିଥାନ୍ତି ଏସବୁ ନ ପାଇ ସେମାନେ ଭୋକିଲା, ଶୋଷିଲା ହୋଇ ଫେରିଯାଇଥାନ୍ତି, ଯାହାଫଳରେ କି ସେମାନେ ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି ଏବଂ ସେହି ବ୍ୟକ୍ତିଙ୍କୁ ପିତୃଦୋଷ ଲାଗିଥାଏ। ସେଥିପାଇଁ ବନ୍ଧୁଗଣ, ଆପଣମାନେ ପିତୃପକ୍ଷରେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିବା ଉଚିତ ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନାନା ବିଧି ବ୍ୟଞ୍ଜନ କରି ସେହିମାନଙ୍କୁ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ଯେତେବେଳେ ଆପଣ ଏହି ଶ୍ରାଦ୍ଧ ଦିନ ଭୋଜନ କରୁଛନ୍ତି ତେବେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରନ୍ତୁ ଏବଂ ଭୋଜନ କରିବା ପୂର୍ବରୁ ଆପଣ ପିତୃଲୋକଙ୍କୁ ଆବାହନ କରନ୍ତୁ। ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଓଂ ପିତୃଦେବାୟ ନମଃ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣ ଯେଉଁ ଭୋଜନ କରିଥାନ୍ତି ପିତୃପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, କେବଳ ଏହି ଦିନ ହିଁ ଦକ୍ଷିଣ ଦିଗକୁ ମୁଖ କରି ଖାଇବେ, ଅନ୍ୟ ଦିନ ଗୁଡ଼ିକରେ ଦକ୍ଷିଣ ଦିଗରେ ମୁଖ କରି ଖାଇବା ଉଚିତ ନୁହେଁ। ମନେ ରଖନ୍ତୁ, ଶ୍ରାଦ୍ଧ ଦିନ ଆପଣ କେବଳ
ଥରୁଟିଏ ହିଁ ଘରେ ଝାଡ଼ୁ ଲଗେଇବେ ଏବଂ ଶ୍ରାଦ୍ଧ ଦିନ ଆପଣ ନିଜର ଲୁଗାପଟା ସଫା କରନ୍ତୁ ନାହିଁ ଏବଂ ଆପଣ ବ୍ରାହ୍ମଣକୁ ଏବଂ ପିତୃପୁରୁଷଙ୍କୁ ଯେଉଁ ଭୋଜନ ଦେବେ ସେଥିରେ ପାଞ୍ଚଟି ଜିନିଷ ନିଶ୍ଚୟ ପରଷିବେ। ପ୍ରଥମ ହେଉଛି ପାଚିଲା କଦଳୀ, ଦ୍ୱିତୀୟ ହେଉଛି ଦହି, ତୃତୀୟ ହେଉଛି ଧଳା ରଙ୍ଗର ମିଠା, ଚତୁର୍ଥରେ ହେଉଛି ପାନ, ପଞ୍ଚମରେ କଖାରୁର କୌଣସି ତରକାରୀ। ପାଞ୍ଚଟି ଜିନିଷ ପିତୃପୁରୁଷଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏହି ପାଞ୍ଚଟି ଜିନିଷକୁ ବ୍ରାହ୍ମଣଙ୍କୁ ଏବଂ ପିତୃପୁରୁଷଙ୍କୁ ଭୋଜନ ଦେବେ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ସକ୍ଷମ ଅନୁସାରେ ଶ୍ରାଦ୍ଧ କରିବା ଉଚିତ, ନାନାବିଧି ବ୍ୟଞ୍ଜନ କରି ବ୍ରାହ୍ମଣଙ୍କୁ ପରଷିବା ଉଚିତ। ଯେଉଁମାନେ ଧନୀ ବ୍ୟକ୍ତି ଅଟନ୍ତି ସେମାନେ ନିଶ୍ଚିତ ଭାବରେ 21 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବା ଉଚିତ। ପାତ୍ର ଆପଣଙ୍କର ଯେତିକି ସକ୍ଷମ ଅଛି ଆପଣ ନିଜ ସକ୍ଷମ ଅନୁସାରେ ହିଁ ଶ୍ରାଦ୍ଧ କରିବା ଉଚିତ। ଶ୍ରାଦ୍ଧ ପାଇଁ କେବେ ବି ପଇସା ଋଣରେ ନେଇ ଶ୍ରାଦ୍ଧ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ଦୁଃଖୀ ହୋଇଯାଇଥାନ୍ତି, ଯାହାକି ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବଦା ନିଜର ସକ୍ଷମ ଏବଂ ନିଜର ଅର୍ଜିତ ସମ୍ପତ୍ତିରେ ଶ୍ରାଦ୍ଧ କରିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଶ୍ରାଦ୍ଧ ଦିନ ଘରେ କଳି ଝଗଡ଼ା କରିବା ଉଚିତ ନୁହେଁ। ଶ୍ରଦ୍ଧା ଶ୍ରାଦ୍ଧରୁ ହିଁ ଉତ୍ପନ୍ନ ହୋଇଥାଏ। ମନରେ ଶ୍ରଦ୍ଧା ରଖି ପିତୃପୁରୁଷମାନଙ୍କୁ ଆପଣ ଶ୍ରାଦ୍ଧ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି ଏବଂ ଏମାନେ ଯିବା ସମୟରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେମାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ। ସେମାନଙ୍କର ଆଶୀର୍ବାଦରୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣତା ଲାଭ କରିଥାଏ ଏବଂ ଆପଣଙ୍କ ଜୀବନରେ କେବଳ ଶୁଭ ହିଁ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।